400 ଗ୍ରାମ ଚଣାକୁ ଭଲ ଭାବେ ଭାଜି। ମୁଁ 200 ଗ୍ରାମ କାଜୁ ନେଇଛି, ତାକୁ ଆମେ ଭଲ ଭାବେ ଭାଜି ନେବା। ଏବେ ଆମର କାଜୁ ଭଲ ଭାବେ ଭାଜି ହେଇଗଲାଣି, ତାକୁ ପ୍ଲେଟ୍କୁ କାଢ଼ି 200 ଗ୍ରାମ ପିସ୍ତା ବାଦାମ, ତାକୁ ମଧ୍ୟ ଭାଜି ନେବା। ବାଦାମ ଭଲ ଭାବେ ଭାଜି ହେଇଗଲାଣି, ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। 100 ଗ୍ରାମ ଚିନା ବାଦାମ ନେଇଛି, ତାକୁ ମଧ୍ୟ ଭଲ ଭାବେ ଭାଜି ନେବା। ବାଦାମ ଭଲ ଭାବେ ଭାଜି ହେଇଗଲାଣି। ମୁଁ ଏଠାରେ 400 ଗ୍ରାମ ଚଣା, 200 ଗ୍ରାମ ପିସ୍ତା ବାଦାମ, 200 ଗ୍ରାମ କାଜୁ, 100 ଗ୍ରାମ ଚିନା ବାଦାମ ନେଇଛି ଏବଂ ଭଲ ଭାବେ ଭାଜି। ଏଠି ମୁଁ 2 କିଲୋ ଚୁଡ଼ାକୁ ଭଲ ଭାବେ ଭାଜି ନେଇଛି ଏବଂ ତାକୁ ଖୋଲାରେ ଏମିତି ଥଣ୍ଡା କରିବା ପାଇଁ ରଖିଦେଇଛି। ଚାଲନ୍ତୁ ଏବେ ଆମେ ଏହାର ଛତୁଆ ବନେଇବା। ଏବେ ଆମର ପ୍ରସ୍ତୁତ ହେଇଗଲା ହେଲ୍ଦି ଚୁଡ଼ା ଛତୁଆ।